ସେ ସାଙ୍ଗମାନେ ଦେଖିପାରୁଥିବେ ଆମର ଏଇ କାମକୁ, ଏଇଟା ସେଣ୍ଟ୍ରିଂ କାମ ଯେଉଁଠି ଆମେ କରୁଛୁ ୱାଇଜାକ୍। ସୋ ଏଇ କାମରେ ଖରା ନାହିଁ, ତୋର ନାହିଁ, କଷ୍ଟ ପଡ଼ିବା ପଡ଼ିବ। ସେ ବର୍ତ୍ତମାନ ଦେଖି ତ ପାରୁଥିବେ ଆମ ସାଙ୍ଗ ଜଣଙ୍କ ପୁରା ମେସିନ୍ରେ କାଟିବାର ଲାଗିଛି ରୋଡ଼ ପୁଡ଼ାକୁ। ଦେଖନ୍ତୁ ଏଇ କାମରେ କେମିତି କୋଉଟା କଷ୍ଟ। ଆମ ଖାଇବା ଟାଇମ୍ ହେଇଗଲା, ଖାଇବା ଟାଇମ୍ରେ ମୁଁ ଟିକେ ଏମିତି ଗୋଟେ ସୁଟିଂ କରୁଥିଲି। ଆମ ଡ୍ୟୁଟି ସରିଲା ପରେ ସନ୍ଧ୍ୟାରେ ଆସିକି ଟିକେ ପୁରା ଡିଜେ ଲଗେଇ ପୁରା ଡ୍ୟାନ୍ସ କରିବାର ଲାଗିଛୁ, କାହିଁକିନା କାମ ଯେତିକି ପ୍ରେସର ସେଥିରେ ଟିକେ ଟାଇମ୍ ପାସ୍ କରିବା ପାଇଁ ବୋଲି। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଲା ତାହେଲେ ଲାଇକ୍, ସେୟାର୍ ଆଣ୍ଡ ସବସ୍କ୍ରାଇବ୍ ଜରୁର କରିବେ, କେବେ ଭୁଲିବେନି।